ଓଡ଼ିଶାରେ ଆଗରୁ କଟକରେ ଆମର ହେଇଥିଲା, ଏଇଟା ପ୍ରଥମ ନୁହେଁ, କିନ୍ତୁ ଭୁବନେଶ୍ୱରରେ କହିବାକୁ ପ୍ରଥମ। ବର୍ତ୍ତମାନ ଏଇ ଯେଉଁ ଶୋ ହେବ ଏଥିରେ ସାଧାରଣତଃ ଯୁବ ସମାଜ ବହୁତ ଅନୁପ୍ରାଣିତ ହେବେ, ଉତ୍ସାହିତ ହେବେ ମଧ୍ୟ। ଇଣ୍ଡିଆନ୍ ଏୟାରଫୋର୍ସର ସୂର୍ଯ୍ୟକିରଣ ଟିମ୍ ରହିଛି ଯେ ଆମର ୟୁଥ୍ ଫୋର୍ସକୁ ଏନକରେଜ୍ କରିବା ପାଇଁ ଟୁ ଜଏନ୍ ଇଣ୍ଡିଆନ୍ ଏୟାରଫୋର୍ସ। ତେଣୁ ଆମର ଯେଉଁ ଏୟାର ଏନ୍ସିସିର କ୍ୟାଡେଟ୍ ମାନେ ଆପଣ ଦେଖୁଛନ୍ତି ଏଠି ସବୁ ଆସିଛନ୍ତି, ସେମାନେ ବହୁ ସଂଖ୍ୟାରେ ଆସିଛନ୍ତି। ବର୍ତ୍ତମାନ କ୍ୟାମ୍ପ ଚାଲିଛି, ସେମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିକି ଏଠି ରହିଛନ୍ତି। ଆଉ ଆଜି ଯେ ତାଙ୍କର ଭାଗ୍ୟ ସୌଭାଗ୍ୟ ଯେ ସେମାନେ ଏୟାର ଶୋଟାକୁ ପ୍ରତ୍ୟକ୍ଷ ଭାବରେ ଦେଖିବେ, ଦେ ଲାଇଭ୍ ଦେଖିବେ। ଏଥିରେ କ'ଣ ହୁଏ ନା, ଯେତେବେଳେ ଗୋଟେ ଏୟାରକ୍ରାଫ୍ଟକୁ ଯୁଦ୍ଧରେ ବ୍ୟବହାର କରାଯାଏ ସେତେବେଳେ ବିଭିନ୍ନ ପ୍ରକାରର ଏରୋବାଟିକ୍ସର ପ୍ରଦର୍ଶନ କରିବାକୁ ପଡ଼ିଥାଏ ପାଇଲଟ୍କୁ। ପିଲାମାନେ ସେ ଜିନିଷ ଦେଖିବା ପାଇଁ ସୌଭାଗ୍ୟ ନଥାଏ, କିନ୍ତୁ ଆଜି ଯେତେବେଳେ ଏଇଟା ପବ୍ଲିକ୍ ପାଇଁ କରାଯିବ ସେଥିରେ ନିଶ୍ଚିତ ଭାବରେ ଆମର ଯୁବ ସମାଜ ଦେଖିବେ। ଏଇ ଯେଉଁ 9 ଏୟାରକ୍ରାଫ୍ଟ ଫର୍ମେସନ୍ରେ ସେମାନେ ବିଭିନ୍ନ ପ୍ରକାର ଏରୋବାଟିକ୍ସ ପ୍ରଦର୍ଶନ କରିବେ ଆମର କୁଆଖାଇର ନଦୀପଠାରେ, ତାହା ନିଶ୍ଚିତ ଭାବରେ ସେମାନଙ୍କୁ ଅନୁପ୍ରାଣିତ କରିବ। ନୂଆ ଆମେ ଆଗରୁ କେବେ ଲାଇଭ୍ ଦେଖିନଥିଲୁ, ଖାଲି ଟିଭିରେ ଦେଖିଛୁ, ଫୋନ୍ରେ ଦେଖିଛୁ ମ୍ୟାମ୍। ଆଉ ଏଇଟା ଆମ ହେଉଛି ପ୍ରଥମ ଥର ଆମକୁ ଏଠି ଚାନ୍ସ ମିଳିଛି। ଆମେ ଆସିଛୁ ଆମ ସିଂହଙ୍କ ସହିତ, ୱିଙ୍ଗ କମାଣ୍ଡର ଦେବାଶିଷ ମଙ୍ଗରାଜ ସାର୍ ତାଙ୍କ ସହିତ ଆମେ ଆସିଛୁ। ଆଜି ସାର୍ ଆମକୁ ନେଇ ଆସିଛନ୍ତି। ଆମେ ଆସିଥିଲୁ ଏଇଟା ଅଲ୍ ଇଣ୍ଡିଆ ବାୟୁସେନା କ୍ୟାମ୍ପ ପାଇଁକା ପଲାସପଲ୍ଲୀ ଭୁବନେଶ୍ୱରକୁ। ସେଠି ଆମର ଟ୍ରେନିଂ ଚାଲିଥିଲା, ଆଉ କାଲି ପିଲାଙ୍କୁ ଛୁଟି ଦିଆଯାଇଛି, କାରଣ ସେମାନେ ଦେଖିପାରିବେ, ଏଠି ଆସିବାକୁ ଚାନ୍ସ ପାଇପାରିବେ। ସେମାନେ ଘରୁ ଆସନ୍ତୁ ବା ୟୁନିଟ୍ ସହିତ ଆସନ୍ତୁ, ପିଲାମାନେ ଆମ ସହିତ ପିଲାମାନେ ଆସିଛନ୍ତି JDJW, ସେମାନେ କାଲି ଆସିଛନ୍ତି କ୍ୟାମ୍ପକୁ। କେତେ ଅନୁପ୍ରାଣିତ କରିବ ଆପଣମାନଙ୍କୁ ବୋଲି ଭାବୁଛୁ? ହାଇଲି, ବହୁତ ସମସ୍ତଙ୍କ ପାଇଁ ଏକ୍ସାଇଟମେଣ୍ଟ ବହୁତ ଅଛି ଏବେ। ଯେଉଁ ସିଭିଲ ଲୋକମାନେ ଅଛନ୍ତି ମେନ୍ କରି ଓଡ଼ିଶାର, ସେମାନେ ମୋଷ୍ଟଲି ଲୋକ ଲାଇଭ୍ ଦେଖିନାହାନ୍ତି ଏମିତି କୌଣସି ଏୟାର ଶୋ, ସେମାନେ ସେଥିପାଇଁ ଓଡ଼ିଶାର ମେନ୍ କରି ଲୋକମାନେ ସମସ୍ତେ ଏଇଟାକୁ ଲାଇଭ୍ ଦେଖିପାରିବେ ଏବଂ ଏନ୍ଜୟ କରିପାରିବେ। ଯେଉଁମାନେ ଇଣ୍ଡିଆନ୍ ଏୟାରଫୋର୍ସରେ ନେବା ପାଇଁ ଏଣ୍ଟ୍ରି ପାଇଁକା ବି ଯେଉଁମାନେ ଟ୍ରାଏ କରୁଛନ୍ତି, ଇଟ୍ ୱିଲ୍ ଇନ୍ସପାୟାର ଦେମ୍ ଅଲ୍ସୋ।